आम ओडिशा रु स्टार्ट हेतलु किंतु वर्तमान आम प्रेजेंस ऑलमोस्ट सातरा कंट्री रे आम सर्व करछु आ हेड ऑफिस वर्तमान हैदराबाद रे सो स्काई स्किल एकेडमी इज ए स्किल डेवलपमेंट प्लेटफॉर्म यादरा आपण जानथिबे कि आम ओडिशा आम इंडिया रे रिसेंट रिपोर्ट रे बाहरतिला कि 51% ग्रेजुएट्स आर अनएम्प्लॉयड से माने अनएम्प्लॉयबल माने तांग पास सेती स्किल नाही इवन आपण कॉलेजेस रे भी देखिबे स्किल मिली पारेनी फ्यूचरिस्टिक स्किल आम जे इलेक्ट्रिक व्हीकल उपरे कथा हबा एम्बेडेड सिस्टम्स उपरे कथा हबा ऑटोमोटिव उपरे कथा हबा बहुत बड़ लैक रहूछि एंड से इंडस्ट्री जो रिक्वायरमेंट अछि कॉलेजेस सेती फुलफिल करि पाउ नांती से स्किल दे पाउ नांती स्काई स्किल एकेडमी से ब्रिज को मेंटेन करे बाय ट्रेनिंग द स्टूडेंट्स एंड बाय सेटिंग ऑफ डिफरेंट सेंटर ऑफ एक्सीलेंस एट कॉलेजेस कॉलेज लेवल रे भी हम सेंटर ऑफ एक्सीलेंस करी कॉलेज को एम्पावर करू विद अ बेटर फैसिलिटी एंड फाइनल द प्लेसमेंट रिकॉर्ड बढ़े एटा द्वारा ओडिसा बाहर भी आपनकर स्टार्टअप रहछि स्काई स्किल एकेडमी ओडिसा बाहर लोक माने एको केमते आदृत करछन ओडिसा बाहर लोक माने माने जेतले हम हैदराबाद स्टार्ट करलु इनिशियली एक्सेप्टेंस वाज लिटिल लेस माने तांको बिलीव होतला गोटे स्टार्टअप ओडिशा रासी कोन करिवे बट जेतले सान देखिले कि रिजल्ट आसुची स्टूडेंट माने बेनिफिट पाउछंती कॉलेजेस बेनिफिट पाउछंती दे स्टार्टेड एक्सेप्टिंग एबे तो बहुत लोक कहंती आपण माने ओडिशा रासी इट राज करछंती माने ए सेक्टर रे सो बहुत गर्वर विषय कि आमे बाहर आसी करि पडछु ओडिशा रे छाप छाडी पडछु सब आडे ସମସ୍ତେ ଷ୍ଟାର୍ଟଅପ୍ ଇନଭେଷ୍ଟର ଏମାନେ ସମସ୍ତେ ଆସିଛନ୍ତି ଓଡ଼ିଆ ଲୋକଙ୍କ ସହିତ ମିଶୁଛନ୍ତି ବହୁତ ବାହାରୁ ଲୋକମାନେ ମଧ୍ୟ ଆସିଛନ୍ତି ଆପଣଙ୍କର ସ୍କାଏ ସ୍କିଲ୍କୁ ପହଞ୍ଚିବା ପାଇଁ କେମିତି ଗୋଟେ ପ୍ଲାଟଫର୍ମ ଇଏ ଦେଖୁଛନ୍ତି ଓଡ଼ିଶା ପର୍ବ ଫାର୍ଷ୍ଟ ପ୍ରଥମତଃ ଓଡ଼ିଶା ପର୍ବ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ମୁଁ ବହୁତ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆଣ୍ଡ କମିଟି ଯେଉଁମାନେ ଏକୁ ହୋଷ୍ଟ କରୁଛନ୍ତି ସବୁ ଭିନ୍ନ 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 ପ୍ରକାରର ଆମ କଲଚର୍କୁ ଶୋକେସ୍ କରିବା ଷ୍ଟାର୍ଟଅପ୍କୁ ଶୋକେସ୍ କରିବା ସେ ଗ୍ରେଟ୍ ପ୍ଲାଟଫର୍ମ ଫାର୍ଷ୍ଟ ଅଫ୍ ଅଲ୍ ଆଉ ଏହାଦ୍ୱାରା ଓଡ଼ିଶାର ଯେଉଁ ସଂସ୍କୃତି ଆମର ଯେଉଁ ଟେକ୍ନୋଲୋଜି ଆମ ଷ୍ଟାର୍ଟଅପ୍ ଆମ କଲଚର୍ ଦିଲ୍ଲୀରେ ଖାଲି ଓଡ଼ିଆ ନୁହଁ ଅନ୍ୟ ସମସ୍ତେ ଜାଣିବେ ତ ଡେଫିନେଟ୍ଲି ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଫର୍ ଏଭ୍ରି ୱାନ୍ ଅଫ୍ ଅସ୍ ଆଜ୍ଞା ଥ୍ୟାଙ୍କ ୟୁ ଭେରି ମଚ୍ ମ୍ୟାଡ଼ାମ୍ କ୍ୟାମେରା ଦେବେ ମ୍ୟାଡ଼ାମ୍ ଆପଣଙ୍କ ପୁରା ପରିଚୟ ଜାଣିବା ପାଇଁ ଚାହିଁବି ମୁଁ ଲୋରି ପଟ୍ଟନାୟକ ମୁଁ କୋ ଫାଉଣ୍ଡର ୱେବୋ ଡକ୍ଟର ଇଙ୍କ ଆମର ଆଇ ଟି କମ୍ପାନୀ ଆଇ ଟି ସର୍ଭିସେସ୍ ଆଣ୍ଡ ସଲ୍ୟୁସନ୍ସ ବଟ୍ ହ୍ୱାଟ୍ ମେକ୍ସ ଆସ୍ ଅପାର୍ଟ ହେଉଛି କି ଆମର ଯେତେ ବି ସର୍ଭିସେସ୍ ଅଛି ତା ସାଙ୍ଗରେ ଆମେ 360 ଡିଗ୍ରୀ ମାର୍କେଟିଂ ପ୍ରଡ଼କ୍ଟ ଲଞ୍ଚେସ୍ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟସ୍ ଆଉ ଏବେ ମୋଷ୍ଟ ଲାଇକ୍ଲି ଆମେ ଲାଷ୍ଟ 2 ବର୍ଷ ହେଲାଣି ଡିଜିଟାଲ ସ୍କିଲ୍ ଇଣ୍ଡିଆ ମୁଭମେଣ୍ଟ ଥ୍ରୁରେ ଡିଜିଟାଲ ୱାର୍କ ଲିଟରେସି ପ୍ରୋଗ୍ରାମ୍ସକୁ ପ୍ରମୋଟ୍ କରୁଛୁ ଅଲ୍ ଓଭର ସେଣ୍ଟ୍ରାଲ ଇଣ୍ଡିଆ ଆଣ୍ଡ ତା ବାଦ ଆମେ ଟ୍ରାଏ କରୁଛୁ କି ଏଇ ଜିନିଷଟାକୁ ଆମେ ଓଡ଼ିଶାକୁ ବି ନେଇକି ଆସିପାରିବୁ କଣ୍ଟ୍ରିରେ ଆପଣ ଡିଜିଟାଲି ଲିଟ୍ରେସି କଥା କହୁଛନ୍ତି କିନ୍ତୁ ଓଡ଼ିଶାରେ ଆମେ ଦେଖିବା ଯଦି ବିଗତ କିଛି ବର୍ଷର ଡାଟା ଦେଖିବା ଲିଟ୍ରେସି ହାର ମଧ୍ୟ କମୁଛି ଖାସ୍ କରି ରୁରାଲ ଓଡ଼ିଶାରେ ତ ସେ ଜାଗାରେ ଆପଣଙ୍କ ଷ୍ଟାର୍ଟଅପ୍ ପହଞ୍ଚିବା ପାଇଁ କ'ଣ ରୋଡ଼ ମ୍ୟାପ୍ ଆପଣ ତିଆରି କଲେଣି ଆମେ ଆକ୍ଚୁଆଲି ଷ୍ଟାର୍ଟିଂରୁ ହିଁ ଏମ୍ପିର ଯେତିକି ସେଣ୍ଟ୍ରାଲ ଇଣ୍ଡିଆର ଯେତିକି ରୁରାଲ ଏରିଆଜ୍ ଅଛି ତାକୁ ପହଞ୍ଚିବା ପାଇଁ କି ସ୍ପେସିଫିକ୍ ରୋଡ଼ ମ୍ୟାପ୍ସ ଡିଜାଇନ୍ କରୁଛୁ ଯେମିତିକି କୋର୍ସେସ୍ ହେଇଗଲା ବୁକ୍ସ ହେଇଗଲା ତ ଓଡ଼ିଶା ପାଇଁକି ଆମେ ଅଲରେଡ଼ି ଗଭର୍ନାନ୍ସ ସାଙ୍ଗରେ ଡିସ୍କସନ୍ କରିସାରିଛୁ ଆଣ୍ଡ ଆମର ଯେତିକି ବି ସ୍କିଲ୍ ଇଣ୍ଡିଆ ମୁଭମେଣ୍ଟ ଅଣ୍ଡରରେ ଯେତିକି ବି ବୁକ୍ସ ଅଛି ରିଲେଟେଡ଼୍ ଟୁ ଡିଜିଟାଲ ସ୍କିଲ୍ ପାୱାର ତାକୁ ଆମେ ଆଉଟରିଚ୍ କରିବା ପାଇଁକି ଆମେ ଯେତିକି ବି ଗଭର୍ଣ୍ଣମେଣ୍ଟର ସ୍କୁଲ୍ସ ଅଛି କଲେଜେସ୍ ଅଛି ତାଙ୍କ ଥ୍ରୁରେ ରିଚ୍ ଆଉଟ୍ କରୁଛୁ ଇଣ୍ଡିଭିଜୁଆଲି ଯେତେ ଭିଲେଜେସ୍ ଅଛି ତାଙ୍କ ଥ୍ରୁରେ ରିଚ୍ ଆଉଟ୍ କରୁଛୁ ଆଉ ସ୍ପେସିଫିକାଲି ଆମ କମ୍ପାନୀରୁ ଯେତିକି ଫାଉଣ୍ଡର୍ସ ମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଦେ ଆର୍ ଅଲ୍ ଏନରିଚିଂ ଓଡ଼ିଶା ବାଇ କମିଂ ହିୟର୍ ଆଣ୍ଡ ଗିଭିଂ ପ୍ରୋଗ୍ରାମ୍ସ ଲିଟରେସି ପ୍ରୋଗ୍ରାମ୍ସ ଟ୍ରେନିଂ ପ୍ରୋଗ୍ରାମ୍ସ ଟୁ 10 ବର୍ଷ ହେଲାଣି ଆପଣ ଭୋପାଳରେ କିନ୍ତୁ ଓଡ଼ିଶାକୁ ନିଶ୍ଚିତ ଭାବରେ ମିଶ ଓଡ଼ିଶା ପର୍ବକୁ କେମିତି ଦେଖୁଛନ୍ତି ମୁଁ ପ୍ରଥମ ଥର ଓଡ଼ିଶା ପର୍ବରେ ପାର୍ଟିସିପେଟ୍ କରିଛି ଆଣ୍ଡ ମୋ ପାଇଁକି ଇଟ୍ ଇଜ୍ ଇମେନ୍ସ ଅନର୍ କି ମୁଁ ଆଜି ଏଭଳିଆ ଗୋଟେ ଫୋରମ୍ରେ ଅଛି କାହିଁକିନା ଗତ 10 ବର୍ଷ ହେଲାଣି ମୁଁ ସେଣ୍ଟ୍ରାଲ ଇଣ୍ଡିଆକୁ ସବୁ ଜାଗାରେ ଯାଇକି ରେପ୍ରେଜେଣ୍ଟ କରୁଥିଲି ମୋତେ ଆଜି ଯାଏଁ ଅପରଚ୍ୟୁନିଟି ମିଳିନଥା କି ମୁଁ ମୋ ହୋମ୍ ଗ୍ରାଉଣ୍ଡକୁ ରେପ୍ରେଜେଣ୍ଟ କରେ ଆଜି ପ୍ରଥମ ଥର ପାଇଁକି ଇଟ୍ ଇଜ୍ ଗୁଡ୍ ଅପରଚ୍ୟୁନିଟି ଫର୍ ମି କି ମୁଁ ମୋର ହୋମ୍ ଗ୍ରାଉଣ୍ଡକୁ ରେପ୍ରେଜେଣ୍ଟ କରୁଛି ବିକମିଂ ସମ୍ ୱାନ୍ ହୁଜ୍ ରୁଟ୍ସ ଆର୍ ଡିପ୍ଲି କନେକ୍ଟେଡ଼୍ ଟୁ ନଟ୍ ଜଷ୍ଟ ସେଣ୍ଟ୍ରାଲ ଇଣ୍ଡିଆ ବଟ୍ ଓଡ଼ିଶା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ